ବାପା ମାମାରେ ମତେ ଯିଏ ଗୋଟେ ବୋଲି ଥିଲା ମତେ ଜାଣିକି ପଳେଇଲା। ମତେ ଅନ୍ଧାର କରିଦେଇ ପଳେଇଲା। ମୁଁ କେତେ ରହିବି ଭାବିଲାନି ମୋ କଥା ଟିକେ ଜାଣିଛି ମୁଁ ତା ବିନା କିଛି କରିପାରିବିନି। ମତେ ଜାଣିକି ପଳେଇଲା। କାହାକୁ ଡାକିବି ଆଉ କାହା ସହିତ ଝଗଡ଼ା କରିବି? ଏକୁଟିଆ ରାତିରେ କେମିତି ଶୋଇବି? ମତେ ଡର ଲାଗେ ବେଶୀ। ଯିଏ ଶୁଏ ମୋ ପାଖରେ ମତେ ଜାଣିକି ପଳେଇଲା। ମରିଯିବି ତା ବିନା ମୁଁ ରହିପାରିବିନି। ପୁଅ ମୁଁ ସକାଳୁ ଦେଖି ଏତେ ବେଳକୁ ସହିତ ଫୋନ କରି କୋଉଠି କଣ କରୁଛୁ କଣ ଖାଇଲୁ କେତେ ଚିଡେଇ ସାରନ୍ତାଣି ମତେ ସିଏ। ଗୋଟାଏ ବୋଲି ସେ ପିଲା ପ୍ରଥମ ଦେଖିଲେ ଜାଣି ଜୁଣି ବହୁତ ଲାଗିବ। ମୁଁ ତାକୁ ଶୋଧିବି ବୋଲି ତାକୁ ଭଲ ଲାଗେ। ମତେ ଜାଣିକି